ଫାର୍ଷ୍ଟ ଫେଜ୍ ସିଲେକ୍ସନ୍। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ରହିଛି ଫାର୍ଷ୍ଟ ଫେଜ୍ ସିଲେକ୍ସନ୍ ଆସିଯାଇଛି। ଆପଣଙ୍କ ଫଟୋ ରହିଛି, ଆପଣଙ୍କର ନେମ୍ ଡିଟେଲ୍ସ ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ଯେହେତୁ ଆମେ ଡାଟା ପ୍ରାଇଭେସି ପାଇଁ ଆମେ ହାଇଡ୍ କରିଦେଉଛୁ। ଦେଖନ୍ତୁ, କେଉଁ କଲେଜରେ ବାଜିଛି, କେଉଁ କଲେଜରେ ଆପଣଙ୍କର ଅଛି, ସେ ଜିନିଷଟା ବି ଆପଣ ଏଠି ଦେଖିପାରିବେ। ଟିକେ ରୁହନ୍ତୁ, ଟିକେ ବଡ଼ ହେଇଯାଉଛି। କେଉଁ ଷ୍ଟ୍ରିମ୍ରେ ଅଛି, ଆପଣ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ତା ସାଙ୍ଗରେ କେତେ ମାର୍କ ରଖିଥିଲେ, ହଷ୍ଟେଲ୍ ଅଛି କି ନାହିଁ, ସେ ବିଷୟରେ, କେଉଁ କଲେଜରେ କେତେ ଟାଇମ୍ରେ ଆପଣ ସେଠି ଯାଇକି ପହଞ୍ଚିବେ, ଏଠି ଡିଟେଲ୍ସ ରହିଛି। ତାପରେ ରହିଛି ରିକ୍ୱେଷ୍ଟେଡ଼ fee for admission fee। ଏଠି କାହିଁ ଆଡ଼ମିସନ୍ ଫି ତ ଲେଖି ନାହିଁ, ମେସେଜ୍ ବି ତ ସେମିତି କିଛି ବି ଆସିନାହିଁ। ହଉ, ତାହେଲେ ଦେଖିବା ତ କିଏ କଲେଜରେ କେତେ ଟଙ୍କା ଆଡ଼ମିସନ୍ ଫି ଲାଗୁଛି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଏମିତି ଗୁଗଲରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଭଳିଆ ଗୋଟେ ୱେବସାଇଟ୍ ଆସିବ। ଆସିଲା ପରେ ଫାର୍ଷ୍ଟ ଯେଉଁ ୱେବସାଇଟ୍ଟା ଆସିବ, ଫାର୍ଷ୍ଟ ୱେବସାଇଟ୍ଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ରେ ଏଇଠି ଦେଖନ୍ତୁ, ଜାଣିପାରୁଛନ୍ତି ସ୍କ୍ରିନ୍ରେ ହାୟର ସେକେଣ୍ଡାରୀ ସ୍କୁଲ୍, ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପପଅପ୍ ଆସିବ। ଆସିଲା ପରେ ଆପଣ ଏଇଠି ଯେଉଁ ଛକି ଚିହ୍ନ ଅଛି, ଛକି ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଟିଯିବ। କଟିଗଲା ପରେ ଆପଣ ଏଇଠି ଦେଖିପାରୁଥିବେ ସ୍କ୍ରିନ୍ରେ, ମୁଁ ଦେଖାଉଛି, ଦେଖନ୍ତୁ। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଦେବେ, HSS କେଉଁ ହାୟର ସେକେଣ୍ଡାରୀ ସ୍କୁଲ୍, ସେଇଟା ଆପଣ ସିଲେକ୍ଟ କରିବେ। ଚାଲନ୍ତୁ, ଏଠି ଆମେ ସିଲେକ୍ସନ୍ କରିବା ବାଲେଶ୍ୱର। ସ୍କୁଲ୍ ଆମେ ଫକୀରମୋହନ ଦେଇଦେବା, କାହିଁକିନା ଆମ ସେଇଟା ହେଉଛି ଭଲ ମୋ ଜାଣିବା ଭିତରେ। ଗୋଟେ ପପଅପ୍ ଆସିବ, ଦୁଇଟା ଆସିବ। ଆପଣ ମୋବାଇଲରେ କରୁଥିଲେ ଏଇଭଳିଆ ଆସିବ। ଏଇଟାକୁ କିଛି ନାହିଁ, ସେ କଟିଯିବ ଅଟୋମେଟିକ୍। କ୍ଲିକ୍ କରିବେ। କ୍ଲିକ୍ କଲା, ଦେଖନ୍ତୁ, ଆଜି ଆସିଛି ଇଣ୍ଟିମେସନ୍। ତାପରେ 8 ତାରିଖରୁ 14 ତାରିଖ ଭିତରେ ଆପଣ ଏଟାକୁ ସବମିଟ୍ କରିପାରିବେ। ଆଉ ଯେଉଁମାନଙ୍କର କିଛି ଅପଡ଼େଟ୍ କ'ଣ କ'ଣ ଭୁଲଭାଲ ଅଛି କି କରେକ୍ସନ୍ କିଛି କରିବେ, ସେମାନେ 8ରୁ 15 ତାରିଖ ଭିତରେ କରିପାରିବେ। ଦେଖନ୍ତୁ, ଆମେ ସେ ଯେଉଁ ପ୍ରିନ୍ସିପାଲ୍ ଫକୀରମୋହନ ରହିଛନ୍ତି, ତାଙ୍କ ପ୍ରିନ୍ସିପାଲ୍ ନମ୍ବର ବି ଅଛି, ମୋବାଇଲରେ ଦେଖିପାରୁଥିବେ। ଆଡ଼ମିସନ୍ କେତେଟା ଭେକେନ୍ସି ଅଛି, ତାଙ୍କର ଷ୍ଟ୍ରେନ୍ଥ କେତେ ଅଛି ରହିଛି, ଆଡ଼ମିସନ୍ ଫି ସ୍କ୍ରିନ୍ରେ ଦେଖିପାରୁଥିବେ। ସବୁ ST, boy, general ପାଇଁ ସବୁ ଅଲଗା ଅଲଗା ଅଛି, ଆପଣ ଏଠି ଦେଖିପାରୁଥିବେ। ଜେନେରାଲ, OBC, SEBC ଝିଅ ପିଲାଙ୍କ ପାଇଁ 1355 ଟଙ୍କା ଅଛି। ଆପଣ ଏଇଟାକି ଦେଖନ୍ତୁ, ଆର୍ଟ୍ସ ପିଲାଙ୍କର 1230 ଅଛି, କମର୍ସ 1230, ସାଇନ୍ସ। କଟ୍ ମାର୍କ ପାଇଁ ଆର୍ଟ୍ସ ପିଲାଙ୍କର କେତେ ପରସେଣ୍ଟ ଦେଖନ୍ତୁ, 71%। ଆପଣ ଏଇଠି ଫି ଅନୁସାରେ ଆପଣ ଏଇଟା କରିପାରିବେ। ସେ ଫି ନେଇକି ଆପଣ ଯିବେ। ଚାଲନ୍ତୁ, ଆପଣଙ୍କ ସ୍କ୍ରିନ୍ ଆଗରେ ଏମିତି ଆସିଗଲା। ଦେଖନ୍ତୁ, ଆପଣ ଏଠି ପ୍ରିନ୍ସିପାଲଙ୍କ ନମ୍ବର ବି ଅଛି, ଆଡ଼ମିସନ୍ ନମ୍ବର ଅଛି, DO number ଅଛି। ଆପଣ ତାଙ୍କୁ ଫୋନ୍ କରିକି କଣ୍ଟାକ୍ଟ ବି କରିପାରିବେ। ଧରନ୍ତୁ ଆପଣ ଆଜି ଯାଇପାରିଲେନି, ବର୍ଷା ତ ପ୍ରବଳ ଜୋରେ ହେଉଛି, ଆପଣ ଆରାମସେ ବି ତାଙ୍କ ସାଙ୍ଗେ କଥା ହେଇକି 14 ତାରିଖ ଭିତରେ ଯାଇ କରିଦେଇ ପାରିବେ। କେହି ବ୍ୟସ୍ତ ହେବାର ନାହିଁ ଯେ କାଲି ନହେଲେ ନ ହେବ। ଆରାମସେ କରିବେ, କିଛି ଟେନସନ୍ ନାହିଁ। ଡକୁମେଣ୍ଟ ସବୁ ଓକେ କରିଦେବେ। କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ ଆପଣଙ୍କୁ କହିଦେଉଛି ସ୍କ୍ରିନ୍ରେ। କ'ଣ କ'ଣ ଡକୁମେଣ୍ଟ ସବୁ ନେଇକି ଯିବେ। ସବୁ ବହୁତ ବ୍ୟସ୍ତରେ ଅଛନ୍ତି, ଆମେ ଜାଣିପାରିଲେ ଏବେ କ'ଣ କ'ଣ ଆପ୍ଲିକେସନ୍ ଫି କେତେ ଟଙ୍କା, ଯାଇ ସର୍ଚ୍ଚ କରି ଦେଖିପାରିବେ ଯେଭଳିଆ ପ୍ରୋସିଡ଼ିଓର କହିଲି। ନହେଲେ ଆପଣ ସେ କଣ୍ଟାକ୍ଟ କରିପାରିବେ। ସେଇ ଯେଉଁ ନମ୍ବର ଗୁଡ଼ା ଅଛି, ସେ ନମ୍ବରରେ ଯାଇକି କିଏ ପ୍ରିନ୍ସିପାଲ୍ ଯିଏ ଯାହା ଅଛି ଯେ ଡ୍ୟୁଟିରେ, ତାଙ୍କୁ କଣ୍ଟାକ୍ଟ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ? କ'ଣ କ'ଣ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ? ଆପଣ ଅରିଜିନାଲ୍ ଫଟୋକପି 10th matric ସାର୍ଟିଫିକେଟ୍ଟା, board matric ସାର୍ଟିଫିକେଟ୍ଟା ନେଇକି ଯିବେ। ଅରିଜିନାଲ୍ କଲେଜ ସ୍କୁଲରୁ ନେଇ ଆସିସାରିଲେଣି। ଯଦି ଆଣିନାହାନ୍ତି, ଆପଣ ଯାଇକି ନେଇ ଆସିପାରିବେ। CL, school leaving certificate, non college leaving certificate, ଯେଉଁଠି ଯଦି ITI କରିକି +2 କରୁଛନ୍ତି, ସେମାନେ ଆଣିପାରିବେ, କିଛି ଅସୁବିଧା ନାହିଁ। ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କ ସଂସ୍ଥା ଦେଇଥିବ, ଆପଣ ସ୍କୁଲ ଦେଇଥିବ, ସେଟା ଆଣିପାରିବେ। ତିନି copy passport colour size, passport size photo, ତା ସାଙ୍ଗରେ original photocopy of SC, ST, OB certificate। ଯଦି ଆପଣ SC, ST, OBC ହେଇଥିବେ, ତାହେଲେ ସେଠି ଆପଣ କରିପାରିବେ। ତା ସାଙ୍ଗରେ କ'ଣ ରହିଛି? ତହସିଲଦାର, ଛାଡ଼ନ୍ତୁ, ଏଇଟା ଦରକାର ନାହିଁ। କାଷ୍ଟ ସାର୍ଟିଫିକେଟ୍, ଓକେ, ଛାଡ଼। Application copy of CAF, common application form, ଯେଉଁଟା ଫାର୍ଷ୍ଟ ଯେତେବେଳେ ଆପ୍ଲାଏ କରିଥିଲେ ଗୋଟେ ବାହାର ନଥିଲା, ଫଟୋ ଲାଗି କେଉଁ କେଉଁ କଲେଜ ସବୁ ସିଲେକ୍ସନ୍ କରିଥିଲେ, ସେଇ କପିଟା ନେଇକି ଯିବେ, ବୁଝିପାରିଲେ? ଆଉ କେଉଁଠି କ'ଣ ଆପଣଙ୍କ ସ୍ପେଲିଂ ଠିକ୍ଠାକ୍ ଅଛି ନା ଦେଖିବେ। ଆଉ ଗୋଟେ କଥା, ଯେଉଁ ପିଲାମାନେ ଏବେ +2 ଆଡ଼ମିସନ୍ ହେଉଛନ୍ତି, ତାଙ୍କର ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, +2ର ଯେଉଁ ଡେଟ୍ ଅଫ୍ ବାର୍ଥ କରିବେ, ଯେଉଁଟା ଆପ୍ଲାଏ ବେଳେ ଦେଇଛନ୍ତି ସାର୍ଟିଫିକେଟ୍, ତାଙ୍କର ମିଶୁନାହିଁ, ସେମାନେ ତୁରନ୍ତ ଆଧାର କରେକ୍ସନ୍ କରିଦିଅନ୍ତୁ। ଆଧାର କରେକ୍ସନ୍ କରିବା ପାଇଁ ବେଶୀ କିଛି ଡକୁମେଣ୍ଟ ନାହିଁ, କହିଦେଉଛି। ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ପାଇଗଲେ, ଆପଣଙ୍କ ପାଖରେ ଜନ୍ମ ସାର୍ଟିଫିକେଟ୍ ଯେଉଁ ଥିବ, ଜଲ୍ଦି ଯାଇ କରାଇ ଦିଅନ୍ତୁ। ନହେଲେ ଆପଣଙ୍କୁ ଯଦି ଆଗକୁ ଯେମିତି ଯେଉଁ ସ୍କଲାରସିପ୍ ଆସିବ, ଆଗକୁ ହଇରାଣ ହେବେ। ଠିକ୍ ଅଛି, ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।